ନିୟମଗିରିର ବୁକୁରେ ଲକ୍ଷ ଲକ୍ଷ ଟନ୍ ବକ୍ସାଇଟ୍, ତାକୁ ରାଜ୍ୟ ସରକାର ଲିଜ୍ରେ ଦେଇଛନ୍ତି ଓଡ଼ିଶା ଖଣି ନିଗମ ହାତରେ, ଯିଏକି ତାକୁ ଆଉ ଏକ ଆଲୁମିନିୟମ କମ୍ପାନୀ ହାତରେ ଟେକି ଦେଇଛନ୍ତି। ନିୟମଗିରିର ବଣ ପାହାଡ଼ ହଜାର ହଜାର ଲୋକଙ୍କର ପବିତ୍ର ସ୍ଥଳୀ। କଲେକ୍ଟର ପ୍ରଶାସନ ଅଧିକାରୀ ନାହିଁ, ସେଟା କମ୍ପାନୀର ବଡ଼ ଗୁଣ୍ଡା ଗୋଟେ। ଆପଣ ଏମଏନଙ୍କର ଲାଗି ଆପଣ ଚିନ୍ତା କଲା ପରେ ଆପଣ ଏଠି କଲୁଣୀ କରିବେ କି ଯାହା ବି କରିବେ, ସେ ହିସାବରେ ସେ କଲେକ୍ଟରକେ ଆମେ ହେନୁ ଚେକି କରି କହିଲୁ ମାଟି ପୂଜା ଦିନେ ଆଜ୍ଞା। ସେଥିଲାଗି ନାଇଁ ତମର ସୁବିଧା ପଛେ ମୁଇଁ ବୁଝିବି, ଏଇଠି ଆଜି ମାଟି ପୂଜା ହେବ, ମନ୍ତ୍ରୀ ପନ୍ତ୍ରୀ ମାନେ ଆସୁଛନ୍, ତମର ଯେତିକି ଚିନ୍ତା ଅଭାବ ଅଛି ମୁଇଁ ସେ ପରେ କରିବି, କୌଣସି ଆଜି ପତ୍ନୀ କୌଣସି ଆମକେ ସଙ୍ଗେ ମିଶବାକେ ନାଇଁ। କଲେକ୍ଟର ତମେ କମ୍ପାନୀ ଜମି ନ ଦେଲେ କିଛି କରିପାରିବ ନାହିଁ, ତମକେ କମ୍ପାନୀ ସେସନ ବି ଦିଆ ହେବ ନାହିଁ, ଜବରଦସ୍ତି ତମର ଜମି ଛଡେଇ ନିଆ ହେବ କଲେକ୍ଟର କହିଥିଲେ। କଲେକ୍ଟର ଯାଇକିରି ଧମକେଇଲେ ଲୋକଙ୍କୁ ଯେ ତମେ ଜମି ଛାଡ଼ିବ, ଲୋକେ ଯାଉ ଗ୍ରାମ ସଭା ଜରିଆରେ ତା ବିରୋଧ କଲେ, ନା ଆମେ ଜମି ଛାଡ଼ିବୁନୁ, କାରଣ ଆମ ପାଇଁ ଆଇନ ତିଆରି ହେଇଛି ଯେ ଗାଁ ସଭା ହେଉଛି ସର୍ବୋଚ୍ଚ ନିଷ୍ପତ୍ତି ନେବାର ଯେଉଁ କ୍ଷମତା ଲୋକଙ୍କ ପାଖକୁ ଦିଆଯାଇଛି ସମ୍ବିଧାନରେ। ସେତେବେଳେ ଆରମ୍ଭ ହେଇଗଲା ଯେ କିଭଳି ଭାବରେ ଲୋକଙ୍କୁ ବିଭ୍ରାନ୍ତ କରାଯିବ, ଲୋକଙ୍କୁ ଭୟଭୀତ କରାଯିବ ଜିଲ୍ଲା ପ୍ରଶାସନିକ ତରଫରୁ, ପ୍ରଶାସନ ତରଫରୁ। ଆର୍ ସି ମାଝି କହିଲେ ନାଇଁ ଆଜ୍ଞା ଆମର ତ ଜମି ନାହିଁ, ଯାହା ଟିକେ ଟିକେ ଅଛି ଆମର ପିଲା ଛୁଆକୁ ହେବ ନାହିଁ, ଆଉ ଆମେ ଜମି ଦେଇପାରିବ ନାହିଁ, ଆର୍ ଆପଣ ଆମକୁ କହିବା କଥା ବି ନୁହଁ, ଆପଣ ସିଧାସଳଖ ପଲନ୍ତୁ, ଆର୍ ଯଦି ଏ କଥା ଆଉ ଥରେ ଆସି କହନ୍ତି ତାହେଲେ ଆପଣ ଏଇ ଟୁରିଗୁଡ଼ା ଗାଁରୁ ଯାଇପାରିବେ ନାହିଁ, ରୋକଠୋକ ମନା କରିଦେଲେ ଆର୍ ସି ମାଝି। ତାପରେ ଆର୍ ସି ମାଝିକୁ କହିଲେ କଲେକ୍ଟର ଠିକ୍ ଅଛି, ଆଉ ତମେ ସମିତି ସଭ୍ୟ ତ, ତମକୁ ମାନେ ପଞ୍ଚାୟତରେ ପଶେଇଦେବି ନାହିଁ, ଏ କଥା ବି କଳାହାଣ୍ଡି କଲେକ୍ଟର କହିଛନ୍ତି। ଲମ୍ବାରେ ଯାଇଥାଏ, ଆଉ ଶାଶ୍ୱତ ମିଶ୍ର କହିଲା ତମକୁ ନିଯୁକ୍ତି ପାଇବ, ତମେ ବହୁତ ଧନୀ ହେବ, ମୋବାଇଲ ଧରିବ, ଆଉ ତମେ ଗୋଟେ ମଣିଷ ଭଳି ମଣିଷ ହେଇଯିବ ବୋଲିକିରି ଯେତେବେଳେ ପ୍ରବର୍ତ୍ତେଇଲା, ଜଣେ ସାଧାରଣ ଆଦିବାସୀ ଜଣେ ତା ପାଖକୁ ଠିଆ ହେଇକିରି କହିଲା ଆଜ୍ଞା ଏ ଜମି ମୋ ବାପା ଖାଉଥିଲା, ମୁଁ ତାକୁ ଖାଉଛି, ମୋ ପୁଅ ଖାଇବ, ତା ପୁଅ ଖାଇବ, ତା ପୁଅ ଖାଇବ, ଏ ଜମି କିଛି ସରିବ ନାହିଁ, କିନ୍ତୁ ଆପଣ ଯେଉଁ ପ୍ରବର୍ତ୍ତଉଛନ୍ତି ମୋତେ, ମୋତେ ତ ଏ କମ୍ପାନୀ ଚାକିରି ଦେବ, ମୋ ପୁଅକୁ ବି ଦେବ କି, ମୋ ନାତିକୁ ବି ଦେବ କି, ଏମିତି ସେ ଯେତେବେଳେ ପଚାରିଲା ଶାଶ୍ୱତ ମିଶ୍ର ନିସ୍ତବ୍ଧ ହେଇଯାଇଥିଲେ। ସେ ମଧ୍ୟ ଓଡ଼ିଶା ସରକାର, ଜିଲ୍ଲାପାଳ ମଧ୍ୟ ଓଡ଼ିଶା, ମୁଁ ମଧ୍ୟ ଓଡ଼ିଶା, ତା ମୁଁ ଦସ୍ତଖତ କରି ନିଅ, ମୁଁ ଦେବିନି। ଜବରଦସ୍ତ ବିସ୍ଥାପିତ ହେଇଛନ୍ତି, ଭାଙ୍ଗି ଦେଇଛନ୍ତି ଗାଁମାନଙ୍କୁ, ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ବି ଯେଉଁମାନେ ବିସ୍ଥାପିତ କଲୋନୀକୁ ଯାଇଛନ୍ତି ସେମାନେ ବି ବର୍ତ୍ତମାନ ତାଙ୍କ କଥା କହୁଛନ୍ତି ଯେ କେଉଁଠି ଭାବରେ ତାଙ୍କର ଆଉ କାମ ନାହିଁ, ଦାମ ନାହିଁ, ତାଙ୍କର ଯେଉଁ ଜମି ଥିଲା ସବୁ ଚାଲିଗଲା। ଏବେ ବି କମ୍ପନସେସନ୍ ଲୋକ ନେଇନାହାନ୍ତି, କହିଛନ୍ତି ଏବେ ଜବରଦସ୍ତ ନେଇଛି ଆମେ ଗ୍ରହଣ କରିବୁ ନାହିଁ। 2,000-3,000 ମାଗିଲେ କାଣ ପାଇବୁ ଆଜ୍ଞା, ଗରିବ ଲୋକ ଆର୍ କେନେ ପଇସା ଏକରେ ପାଇଁ 2,000-3,000 ସେନେ ବି ମାଗୁଛୁ ନା ଆଜ୍ଞା, ଏବେ ଆରେ ଆରେ ପଟୁଆର ବି ହେନ୍ତା କହୁଛୁ ନା ଆଜ୍ଞା, କାଣ କରିବୁ ଆମେ ପଇସା ପତ୍ର ଥିଲେ ତ। ଏଇ ଆମ ଦେଶରେ ଯେଉଁଭଳି ଭାବରେ ନେତା ଏବଂ ରାଜନେତାମାନେ ଆଜି ନିଜର ଲାଭ ଏବଂ ଲୋଭରେ ବୁଡ଼ି ରହିକରି ଦେଶର ସ୍ୱାର୍ଥ ଏବଂ ଜନତାର ସ୍ୱାର୍ଥକୁ ବଳି ଦେଇକରି କେବଳ କମ୍ପାନୀମାନଙ୍କର ଗୋଟେ ଖେଳଣା ସାଜିଗଲା ଭଳି ଏବଂ ଦଲାଲ ସାଜିବାର ଗୋଟେ ଦୃଷ୍ଟାନ୍ତମାନ ରହିଯାଉଛି। ଆମ ଇଏ ଯେଉଁ ଲାଞ୍ଜିଗଡ଼ରେ ମଧ୍ୟ ପ୍ରଥମ ତ ଷ୍ଟେରଲାଇଟ୍ କମ୍ପାନୀ ପ୍ରବେଶ କରିଥିଲା, ତାପରେ ପରେ ରୂପାନ୍ତରିତ କରିକିରି
ବେଦାନ୍ତ କମ୍ପାନୀ ପ୍ରବେଶ କରିଛି। ୟାର ଏମ୍ଓୟୁ 6 ଏପ୍ରିଲ୍ 1997 ହେଇଥିଲା ବୋଲିକିରି ବିଶେଷ ସୂତ୍ରରୁ ପ୍ରକାଶ ପାଏ। ଆଉ 30 ମାର୍ଚ୍ଚ 2003 ୟାର ଭୂମି ପୂଜା ହେଲା। ତା ପୂର୍ବରୁ 2002 ଏମାନେ ଆରମ୍ଭ କରିଛନ୍ତି ଯେ ଏଠିକୁ ପ୍ରବେଶ କରିବା ପାଇଁ, ଯାହାକି ଜନସାଧାରଣଙ୍କର ଅଜ୍ଞାତରେ ଗୋଟିଏ ଜନଶୁଣାଣି ହେବା କଥା। ଏହା ବି ଏଇ ଆମ କଳାହାଣ୍ଡି ବା ଲାଞ୍ଜିଗଡ଼ ଅଞ୍ଚଳରେ କରାଯାଇ ନାହିଁ। ଜବରଦସ୍ତି ଭୂମି ପୂଜା ବେଳେ ଆମ ସ୍ଥାନୀୟ ଏମ୍ଏଲ୍ଏ ଏବଂ କଳାହାଣ୍ଡି ଏମ୍ପି ଏ ଦୁଇ ଜଣଙ୍କର ଜରିଆରେ ହଠାତ୍ ଆସିକିରି ଭୂମି ପୂଜା ଆରମ୍ଭ କରିଥିଲେ 30 ମାର୍ଚ୍ଚ 2003। ଲୋକମାନେ ବିରୋଧ କରିବାର ଯୋଗୁଁ ବା ଏ ବାବଦରେ ଲୋକମାନଙ୍କର ସହିତ ମୁଁ ବି ଯାଇକିରି ଆଲୋଚନା କରୁଥାଏ, ଠିକ୍ ଏହି ସମୟରେ ମୋତେ ଯେଉଁ କମ୍ପାନୀର ଗୁଣ୍ଡାମାନେ ଆସିକି ଧମକ ଦେଲେ ଏବଂ ବହୁତ ନିର୍ଯାତନା ଅତ୍ୟାଚାର କରିକିରି ପୁଲିସକୁ ହ୍ୟାଣ୍ଡଓଭର କରିଦେଇଥିଲେ। ସେଇଟା ହେଉଛି 1 ଏପ୍ରିଲ୍ 2003 ଦିନ। ଗଲା ବର୍ଷ ଆଦାଦ ଆଜ୍ଞାକୁ ଟାମ୍ନାରେ ବରା ହେଇଛି କହିଲା ଆମେ ଚୋରିଗୁଡ଼ା ହରିପଦର କପାଗୁଡ଼ା ବେଲପା ବସତପଡ଼ା ଏତିକି ଯାଇ ଏତିକି ଲୋକ ଜାମିନାରୁ ଆର୍ ଯାଉଥିଲୁ ଆମେ କେତେ ସପ୍ତାହରେ ଯାଉଥିଲୁ ଥାନାରେ ବୁଝବା ବୋଲି କରି ସେବେଲେ ରାସ୍ତାରେ ଆସିଲ ଅଧା ଲୋକ ମାନେ ଏଇ ରାସ୍ତାରେ ଅଧା ଲୋକ ମାନେ ଆସିଲ ଗୋଟେ ବାଇଜେ ଫଟପଟି ଗୋଟେ ଡରି କରି ଡେଙ୍ଗା ହିଡ଼କି ତା ଧରିଥିଲା ସଲେ ମାନେ ତମେ ଏକା ଆନ୍ଦୋଳନ ବାଲା କି ତମେ ଏକା ଆନ୍ଦୋଳନ କରବା ଲୋକ କି ତମେ ଏକା ଆନ୍ଦୋଳନ କରି ବୁଲୁଛ କି ବୋଲି କର ପିଟି ପିଟି କର କେବେ ଆଣିଲା ଲାଞ୍ଜି ଗୋଟାନୁ କପାଗୁଡ଼ା। ଯଦି ସେଇ ଦୃଶ୍ୟଟା ଦେଖିଥାନ୍ତା ମୁଁ ବି ଦେଖିପାରିଲିନି, କାହିଁକି ମୋର ସେ ସମୟରେ ମୁଁ ଥାନାରେ ଥାଏ। କିନ୍ତୁ ଥାନାରୁ ପୋଲିସ ଅଫିସର ମାନଙ୍କର ତାଙ୍କର ଫୋନ କଥାବାର୍ତ୍ତାରୁ ମୁଁ ଜାଣୁଥାଏ ଯେ ତାଙ୍କର ପରାମର୍ଶ ଏବଂ ତାଙ୍କର ସହାୟତା ସେଠାରେ ନିହିତ ଥିଲା। ଏଭଳି ଅତର୍ଚ୍ଛିଆ ଭାବରେ ପିଟିବାରଟା ଦେଖିକିରି କେହି କୁଆଡ଼େ ପଳେଇଲେ, କିଏ ସେଠି ଗଡ଼ି ପଡ଼ିଲେ, କେତେ ଲୋକଙ୍କୁ ବୋହିକିରି ବି ନିଆଗଲା। ୟାର ପ୍ରତିବାଦ ସ୍ୱରୂପ ମୋତେ ତ ଜେଲ୍କୁ ନିଆଗଲା। ହେଲେ ପରେ ମୁଁ ଶୁଣିବାକୁ ପାଇଲି ଯେ ସ୍ଥାନୀୟ ଆଦିବାସୀ ମହିଳାମାନେ ଏବଂ ଆଦିବାସୀମାନଙ୍କୁ ଯେଉଁ ମାଡ଼ ମରା ହୋଇଥିଲା ତା ପ୍ରତିବାଦରେ ବା ତାକୁ ଆଇନ ପାଇବା ଯୋଗୁଁ ସେମାନେ ଗୋଟେ ଏଫ୍ଆଇଆର୍ ନେଇକିରି ପୋଲିସ ଷ୍ଟେସନରେ ଦେବା ପାଇଁ ଗଲେ। ଅଥଚ ପୋଲିସ ସେମାନଙ୍କର ଏଫ୍ଆଇଆର୍ ରଖିବା ବଦଳରେ ତାଙ୍କୁ ଥ୍ରେଟନିଂ ଦେଲା ଭଳି ତୁମକୁ ମାଡ଼ ମାରିକିରି ଜେଲ୍କୁ ପଠାଇଦେବି, ତୁମେ କ'ଣ ଟାଉଟରୀ ଦେଖେଇଛ ବୋଲିକିରି ଅନେକ ଧମକ ଚମକ କରି ତାଙ୍କୁ ତଡ଼ି ଦେଇଥିଲେ। 8 ଜୁନ୍ 2003 ଦିନ ଶିଳାନ୍ୟାସ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବା ପାଇଁ ଆସିଥିଲେ। ଯେଉଁ ସଭ୍ୟ ସମ୍ବେଦନଶୀଳ ବ୍ୟକ୍ତି ସେହି କଥା ଯଦି ଦେଖିପାରିବ ଶୁଣିପାରିବ ନିଶ୍ଚୟ ଭାବରେ ଦୁଃଖ ପ୍ରକାଶ କରିବ। ଆଉ ଗଣତନ୍ତ୍ରକୁ ହତ୍ୟା କରିବାରଟା ଜଗ ଜଗ ଦେଖାଯିବ। ସେଦିନ ଅନେକ ବିରୋଧ ବି କରିଥିଲେ ଲୋକମାନେ, ଲିଫ୍ଲେଟ୍ଟି ବି ଛଡ଼ା ଯାଇଥିଲା ଏ ନବୀନ ପଟ୍ଟନାୟକ ଭିତରକୁ ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ଯୋଗୁଁ ତାଙ୍କର ଉଦ୍ବୋଧନ ସ୍ଥାନକୁ। ଆଉ ସେତେବେଳେ ପୋଲିସମାନେ ବାରମ୍ବାର ଅଟକାଇ କରି ବି ରଖିଲେ ସମସ୍ତ ଲୋକଙ୍କୁ, ଆଉ ବାତଲିମାରେ ଅଟକାଇଥିଲେ, ତାପରେ କଂସାରି ଘାଟିରେ ଅଟକାଇଥିଲେ, ଛତରପୁରରେ ଏମିତି 12 ଜାଗାରେ ସେମାନେ ଷ୍ଟାଫ୍ ସିଲେକ୍ସନ୍ କରିକରି ସେମାନେ ରଖିଥାନ୍ତି ଏ ପୋଲିସ ଷ୍ଟାଫ୍। ଆଉ କାହାରିକୁ ମଧ୍ୟ ବିରୋଧ ପାର୍ଟିକୁ ଛାଡ଼ୁନଥିଲେ। ସେଦିନ ଏତେ ଫୋର୍ସ ମୁତୟନ ହେଇଥିଲା, ଆଉ ପ୍ରତି ଗାଁରେ ଯେଉଁ ଗାଁ କି ଏ ପ୍ରକଳ୍ପକୁ ବିରୋଧ କରୁଛନ୍ତି
ନିଜର ଜୀବନ ଜୀବିକାକୁ ସୁରକ୍ଷା ପାଇଁ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେହିଭଳି ଗାଁମାନଙ୍କୁ ଚିହ୍ନିତ କରି ଶହ ଶହ ସଂଖ୍ୟାରେ ସେଇ ଗାଁକୁ ପୋଲିସ ଘେରବନ୍ଦୀ କରିକି ରଖାଯାଇଥିଲା। ଆଉ ସେତେବେଳେ ସୁନିତା କାକରମ୍ ଥାନ୍ତି, ଆଉ ସୁନିତା କାକରମ୍ ବାରମ୍ବାର କହୁଥିଲେ ଯେ ନା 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 ତମେ କାହାକୁ ଆରେଷ୍ଟ କରିବ ନାହିଁ, କାହାକୁ ଆରେଷ୍ଟ କରିବ ନାହିଁ, ଧମଚମ ଦେଇକରି ସେ ନିଜ ପାଖରେ ହିଁ ରଖିବ, ଆଉ ଯେତେବେଳେ ନବୀନ ପଟ୍ଟନାୟକ ପଳେଇବ ସେତେବେଳେ ଛାଡ଼ିଦେବ ବୋଲିକରି ନିଜେ ତାମାନେ ଫୋନ୍ ମାଧ୍ୟମରେ କହୁଥାନ୍ତି, ଆଉ ସମସ୍ତ ଲୋକଙ୍କୁ ଆମର ଆନ୍ଦୋଳନକାରୀକୁ ଜାଗା ଜାଗାରେ ଅଟକେଇ ଅଟକେଇ କରି ରଖିଥାନ୍ତି। ଏତଦ୍ ବ୍ୟତୀତ ଆମ ଯେଉଁ ସ୍ଥାନୀୟ MLA ବଳଭଦ୍ର ମାଝୀଙ୍କର ତାଙ୍କର ଗୁଣ୍ଡା କୁହନ୍ତୁ ବା ତାଙ୍କର ସହାୟକ ପ୍ରତିନିଧି ବି କୁହନ୍ତୁ, ସେହିଭଳି ଲୋକମାନେ ପ୍ରତି ପୋଲିସ କ୍ୟାମ୍ପ ମାନଙ୍କରେ ରହିଥାନ୍ତି, ଆଉ ଯେଉଁ ଲୋକମାନେ ଏ ପ୍ରକଳ୍ପକୁ ବିରୋଧ କରନ୍ତି ବା ନିଜର ଜୀବନ ଜୀବିକାର ସୁରକ୍ଷା ଚାହୁଁଛନ୍ତି ଏଇଭଳି ଲୋକଙ୍କୁ ସେ ପୋଲିସକୁ ଚିହ୍ନିତ କରିଦେଲା ପରେ ପୋଲିସ ତାକୁ ଡିଟେନ୍ କରୁଥିଲା। ମୁଁ ପରେ ପରେ ଶୁଣିବାକୁ ପାଇଲି ଯେ କେହି ପାଣି ଟୋପାଏ ପିଇବା ପାଇଁ ଯିବାକୁ ଛାଡ଼ିଲେ ନାହିଁ, କି ପରିସ୍ରା କି ଝାଡ଼ାଟେ ଯିବା ପାଇଁ ମଧ୍ୟ ପୋଲିସ ତାଙ୍କୁ ଛାଡ଼ିଲା ନାହିଁ। ସେ କହିଲା ଯେତେବେଳେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏଠାରୁ ଯାଇନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ତମେ ଗୋଟିଏ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଉଠିପାରିବନି କି ଯାଇପାରିବ ନା। ଏଇଟା ଇଏ ଗଣତନ୍ତ୍ର ଶାସନର ଏଇଟା ଗୋଟେ ବିଡ଼ମ୍ବନା ବୋଲିକରି କୁହାଯାଇପାରେ। ତ ଏତିକିରେ ଯେ ସେମାନଙ୍କର ଦମନଟା ସରିନାହିଁ, ସେମାନେ ଜୋର ଜବରଦସ୍ତ ଗୁଣ୍ଡା ଲଗେଇକିରି ଲୋକଙ୍କୁ ଧମକ ଦେଉଥାନ୍ତି। ନବୀନ ପଟ୍ଟନାୟକର ଯେଉଁ ସଭାକୁ ଯିବା ପାଇଁ ବାରଣ କରାଯାଇଥିଲା ସେଠାରେ ସ୍ଥାନୀୟ ଜନତା ଉତ୍କ୍ଷିପ୍ତ ହୋଇ ନବୀନ ପଟ୍ଟନାୟକ ଗଲା ପରେ ତାଙ୍କର ଦୁଇ ଦିନ ବି ପୂରିନଥିଲା, ଆଉ 10 ତାରିଖ ଦିନ 8ରେ ସେ ଆସିଥିଲେ, 10 ତାରିଖ ଦିନ କିଛି ଲୋକ ସଂଗଠିତ ଭାବରେ ଯାଇକିରି ତାଙ୍କର ଯେଉଁ ଶିଳାନ୍ୟାସ କରିଥିଲେ ସେଇ ଫଳକଟାକୁ ପୁରା ନିଶ୍ଚିହ୍ନ କରିଦେଇଥିଲେ। ଆଉ ସେଥିରେ ଦୁଇ ଜଣ ଆରେଷ୍ଟ ହୋଇଥିଲେ, ଅଭି ମାଝୀ ଆଉ ଦୁର୍ଲଭ ମାଝୀ, ତାଙ୍କୁ ବେଲ୍ ବି ଜାମିନ ବି ଆପ୍ଲାଏ କରିକରି 4-5 ଦିନ ଭିତରେ ଅଣାଗଲା। କମ୍ପାନୀ ଆଉ ପ୍ରଶାସନ ତରଫରୁ ଲୋକଙ୍କ ବିରୁଦ୍ଧରେ ମିଥ୍ୟା କେସ୍ ହେଇଛି, ସାଧାରଣ ଲୋକଙ୍କର ଯେଉଁମାନେ ଯେଇଠି ଆଦିବାସୀମାନଙ୍କର ମା ଭଉଣୀମାନଙ୍କର ଅତ୍ୟାଚାର ବି ହେଇଛି। April 7 ଲାଞ୍ଜିଗଡ଼ ରେଲିର ଡାକରା ଦେଲୁ 2004 April 7 ସେଇଦିନ କମ୍ପାନୀର ଲୋକମାନେ ବାରମ୍ବାର ତାମାନେ ଘୋଷଣା କଲେ ଯେ ବଂଶଧାରା ନଦୀ ପାର କରିଦେବୁ ନାହିଁ, ଗାଁ ଗାଁକୁ ପୋଲିସ ଫୋର୍ସ ମୁତୟନ କଲା, କିନ୍ତୁ ଆନ୍ଦୋଳନ ଫିଲ୍ଡକୁ ତ ପଶିପାରି ନାହିଁ, ରାସ୍ତାଘାଟରେ ପୋଲିସ ମୁତୟନ କଲା, ତାପରେ ଲୋକଙ୍କୁ ଝଗଡ଼ା ମଧ୍ୟ କଲା ରେଲି ଟାଇମ୍ରେ, ଆର୍ କହିଲା ତମେ ଯଦି ଯିବ ତାହେଲେ ମାରିଦେବେ, କମ୍ପାନୀର ବହୁତ ଗୁଣ୍ଡା ଅଛି, ଲାଞ୍ଜିଗଡ଼ ଭିତରକୁ ପଶିପାରିବ ନାହିଁ। ସବୁଦିନ ମୁଇଁ ଖାଇପାରିବି, ସବୁଦିନ କମେଇ ପାରିବି, ସବୁଦିନ ବଞ୍ଚେଇ ପାରିବି ବୋଲିକରି ଏଇଟା ମୁଇଁ ଚାକିରିଆ ଲୋକ ନାଇଁ ସେ, ଆଜି ମାସ୍କ ପୁରିଲେ 1000-1000 ପାଇବି, ଆର୍ ମୁଇଁ ଚାକିରି କରି ଗେନି କରି ଖାଇବି କିଣି କରି ବଞ୍ଚିବି ବୋଲିକରି ମୋର ଆଶା ନାହିଁ, ମୋର ଘା ମାଟିକେ ମୁଁ ଛାଡ଼ିବି ନାହିଁ। ସରକାର
ସେମାନେ ଭାବିଥିଲେ ଯେହେତୁ ଏଇ ଅଞ୍ଚଳର ସବୁଆଡେ ସେମାନେ କବ୍ଜା କରିବାକୁ ଚାହାନ୍ତି, ସରକାର କମ୍ପାନୀ ହାତରେ ଏଇ ଜଙ୍ଗଲ ଏଇ ମାଟି ସମର୍ପଣ କରିବାକୁ ଚାହୁଁଛେ, ସେମାନେ ଭାବିଥିଲେ ଯେ ଆମେ ଡରବାର ଲୋକ ନୁହଁ, ଆମେ ଡରିବୁ ନାହିଁ, କିଛି ତ ସରକାରୀ ଭାବରେ ଆଣୁଛେ ଲାଞ୍ଚ ଆକାରରେ ସେମାନଙ୍କ ଟଙ୍କାରେ, ସେ ଭାବୁଛେ ଦେଶ ଚଲାବା ଆଉ ଦେଶଟାକୁ କମ୍ପାନୀ ହାତକୁ ଦେଇଦେବା। ଆମର ଯେନ୍ ଲଢେଇ ଇଟା କେବଳ କେତେଟା ଗାଁର ଲଢେଇ ନୁହେଁ, ଗାଁର ଲଢେଇ ସାଙ୍ଗେ ସାଙ୍ଗେ ଇଟା ଦେଶକୁ ଗୁଲାମୀରୁ ରକ୍ଷା କରବାର ବି ଗୋଟେ ଲଢେଇ ଆଏ। ଆମର ଦେଶକୁ ଆମେ ଗୁଲାମ ହେବାକୁ ନାଇଁ ଦଉ, ତାର ବି ଇଟା ଲଢେଇ ଆଏ।